ସ୍ପେଶାଲ ସ୍କ୍ୱାଡ୍ ପଞ୍ଜାରେ ହତ୍ୟା କରି ଶମ୍ଭୁ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ତୁମୁଡ଼ି ବନ୍ଧରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍ ଓ ସ୍ୱତନ୍ତ୍ର ଟିମ୍ ହତ୍ୟାକାଣ୍ଡ ଘଟାଇ ଫେରାର ଥିଲେ ଅଭିଯୁକ୍ତ। ମାର୍କସେକିଂ ନାମରେ ପୋଲିସର ଜୁଲମ। କଟକ ଓ ଉଲଟପୁର ମହିଳାଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ଘଟଣାର ପ୍ରତିବାଦରେ ସ୍ଥାନୀୟ ଲୋକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି। ଏଲ୍ଏସିରେ ସୀମା ବିବାଦ। ଆଜି ଭାରତ ଚୀନ କମାଣ୍ଡର ସ୍ତରୀୟ ସପ୍ତମ ବୈଠକ। ସୁଲୁସରେ ହେବ ଆଲୋଚନା। ସେନା ପ୍ରତ୍ୟାହାର ନହେଲେ ବିଗିଡ଼ିପାରେ ସ୍ଥିତି। ଅବପାତର ରୂପ ନେଲା ଲଘୁଚାପ। ତିନି ଦିନ ଯାଏ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି। ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂଖ୍ୟା। ପାରିବାରିକ କଳହର କରୁଣ ପରିଣତି। କେନ୍ଦୁଝର ମଦନପୁର ଗ୍ରାମରେ ପୁଅର ଭୁଜାଲି ମାଡ଼ରେ ବାପାଙ୍କ ମୃତ୍ୟୁ ଅଭିଯୋଗ। ସାନ ଭାଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏବଂ ଆଜିଠୁ ଓଜେଇ ମେନ୍ ଢାଞ୍ଚାରେ ହେବ ପରୀକ୍ଷା। ପ୍ରତିଦିନ 3 ଶିଫ୍ଟରେ ହେବ ପରୀକ୍ଷା। ସେପଟେ ସ୍ନାତକ ଏବଂ ସ୍ନାତକୋତ୍ତର ପାଇଁ ଆରମ୍ଭ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା।